Hello friends, welcome back to my YouTube channel. Friends, ଆପଣ ଦେଖୁଥିବେ ସୋସିଆଲ୍ ମିଡ଼ିଆରେ ଏମିତିକା ମନିଟର କିବୋର୍ଡ଼ ଥିବ, 3D image କେମିତି କ୍ରିଏଟ୍ କରୁଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଏମିତି କ୍ରିଏଟ୍ କରିବା ପାଇଁ ଇମେଜ୍ ହେଲେ ଆପଣ ଫାଷ୍ଟ ଜିମିନିର, ଗୁଗୁଲର ଜିମିନି ଦେଖନ୍ତୁ, ଏଇ ଆପ୍ଲିକେସନ୍ଟା ଆସିଲା। ଗୁଗୁଲର ଜିମିନିଟା, ଏ ଆପ୍ଲିକେସନ୍ଟାକୁ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିବେ, ତାପରେ ଓପନ୍ କରିବେ, ଜିମେଲ୍ ID ଦେଇକି ଭେରିଫାଏ କରିଦେବେ। ଏବଂ ଜିମେଲ୍ ଆଇଡ଼ି ଆପଣ ଯେଉଁ ଦେବେ, ଦେଖିବେ ଜିମିନି ଉପରେ ଲେଖା ହେଇଥିବ ଫ୍ଲାସ୍ 2.5 ଲେଖା ହେଇଛି। ଏଇ ଭର୍ଜନରେ ହିଁ କେବଳ ବାନାନ ଯେଉଁ ଆମର ତଳେ ଅଛି ଇମେଜ୍, ଏଇଠୁ ହିଁ କ୍ରିଏଟ୍ ହେଇପାରିବ। ଫାଷ୍ଟ ଆପଣ ଯେତିକିବେଳେ ଇମେଲ୍ ID ଦେଇକି ଲଗ୍ଇନ୍ କରିସାରିଲା ପରେ ଫାଷ୍ଟ ବାନାନ ଉପରେ ଟଚ୍ କରିବେ। ତାପରେ କେଉଁ ଫଟୋ ଆପଣ 3D image କରିବେ, ତା ଉପରେ ଟଚ୍ କରିବେ। ଟଚ୍ କଲା ପରେ ଗ୍ୟାଲେରୀ ଆସିବ। ଯେଉଁ ପ୍ଲସ୍ ଆଇକନ୍ ଦେଇଛି, ତାକୁ ସିଲେକ୍ଟ କଲା ପରେ ଗ୍ୟାଲେରୀ ଆସିବ। ମୁଁ ବର୍ତ୍ତମାନ ଏଇ ଫଟୋଟାକୁ 3D ଇମେଜ୍ରେ କନଭର୍ଟ କରିବାକୁ ଚାହୁଁଛି, ତ ଏହାକୁ ଡନ୍ କଲି। ଡନ୍ କରିସାରିଲା ପରେ ଫଟୋଟା ଅପଲୋଡ଼ ହେଲା। ଫଟୋଟା ଅପଲୋଡ଼ ହେଲା ପରେ ଆପଣଙ୍କୁ ପ୍ରମ୍ପ୍ଟ ଲେଖିବାକୁ ପଡ଼ିବ। ପ୍ରମ୍ପ୍ଟ ଆପଣ କେଉଁଠି ଲେଖିବେ, ଡିସ୍କ୍ରିପସନ୍ ଦେଇଦେବି, ଆପଣ ସେଇଠୁ କିନା କପି କରିନେବେ। ଆଉ ମୁଁ ବର୍ତ୍ତମାନ ପ୍ରମ୍ପ୍ଟଟାକୁ କପି କରୁଛି। ଲେଖା ମୋ ପାଖରେ ଯେଉଁଟା ଅଛି, ତା କପି କଲି। କପି କରିକି ବର୍ତ୍ତମାନ ଜିମିନିକି ଆସିଲି। ଏଠି ପ୍ରମ୍ପ୍ଟଟା କପି କରିଦେଲି। କପି କରିଦେଲି, ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଅପଲୋଡ଼ କରିଦେଲି। ଅପଲୋଡ଼ କରିବାର 2-4 ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଚାଲିଛି, ତା'ର ପ୍ରୋସେସିଂ ଚାଲିଛି। 2-3 ସେକେଣ୍ଡ ୱେଟ୍ କଲା ପରେ ଅଟୋମେଟିକ୍ ଆସିଯିବ 3D ଇମେଜ୍ଟା। ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ବନିଯାଇଛି 3D ଇମେଜ୍ଟା। ଦେଖନ୍ତୁ, ବର୍ତ୍ତମାନ ବ୍ଲୋର ଟାଇପ୍ର ଆସୁଛି, କିନ୍ତୁ ଏଇଟା ପର୍ଟିକୁଲାର ଭାବେ HD quality ଅଛି। ଆପଣ ଏ ଯେଉଁ ଉପରେ ଡାଉନଲୋଡ଼ ଦେଖେଇଛି, ଏଇଟା ଡାଉନଲୋଡ଼ ମାରିନେବେ। ମାରିଦେଲା ପରେ ଏଇଟା ଗ୍ୟାଲେରୀରେ ସେଭ୍ ହେଇଗଲା ପରେ ଏଇଟା ହାଇ କ୍ୱାଲିଟି ଆସିଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ କାଟୁଛି, ଗ୍ୟାଲେରୀକି ଯାଉଛି। ଦେଖନ୍ତୁ, ବର୍ତ୍ତମାନ ହାଇ କ୍ୱାଲିଟିଟା ଫଟୋ ହେଇଯାଇଛି 3D ଇମେଜ୍ଟା। Thank you for watching.